ବାତ୍ୟାକୁ ନେଇ ଲୋକେ ଭୟଭୀତ ଅଛନ୍ତି। ଯାହାକି ବର୍ତ୍ତମାନ ଆମେ ଯାଇଥିଲୁ ଏମ୍ ପଡ଼ାପଦର ବା ପଡ଼ାପଦର ପଞ୍ଚାୟତ ମାମୁଲ ରାମପୁର ବ୍ଲକରେ ଯେଉଁ ଅଛି 24ଟା ପଞ୍ଚାୟତର ଯେଉଁ ଦୁର୍ଗମ ଅଞ୍ଚଳ ବା ଜଳବନ୍ଦୀ ଏରିଆରେ ଯେଉଁଟା ଅଛି, ଆମେ ବର୍ତ୍ତମାନ ସେଇ ଅଞ୍ଚଳରେ ଅଛୁ। ଆପଣମାନଙ୍କୁ ଦେଖେଇବୁ ଜଳବନ୍ଦୀ ଅଛି, ଏଠି ବିଭିନ୍ନ ସମସ୍ୟା ଦେଖାଦେବା ସହିତ ଏଠିକାର ଯେଉଁ ବ୍ଲକ ପ୍ରଶାସନ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଲୋକଙ୍କୁ ସଚେତନ କରିନାହାନ୍ତି ବୋଲି ଯାହା ସାଂଘାତିକ ଅଭିଯୋଗ ଆସିଛି। ତ ଏଥିପ୍ରତି ସରକାର ଅନେକ ପଦକ୍ଷେପ ନେଇଛନ୍ତି, ହେଲେ ଏଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ, ଆଜିକୁ 29 ତାରିଖ ହେଲା ପରେ ବି ଗ୍ରାମାଞ୍ଚଳରେ ପହଞ୍ଚି ନାହିଁ ସରକାରୀ କର୍ମଚାରୀମାନେ। ଯାହାକି ସ୍କୁଲ ଏବଂ ଅଙ୍ଗନବାଡ଼ି ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ ବନ୍ଦ ଅଛି, କିନ୍ତୁ ସେ କଠୋରୀମାନଙ୍କୁ ସବୁ ଥଇଥାନ କରିବା ପାଇଁ ଆଶ୍ରୟସ୍ଥଳୀ କରାଯାଇଛି। ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଠି ଲୋକ ମାନେ ଲୋକ ଜଣେ ମଧ୍ୟ ନାହାନ୍ତି, ଯାହାକି ସଚେତନ କରିବା ପାଇଁ ହେଉ, ଆଶା ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ହେଉ କିମ୍ବା ଶିକ୍ଷକ ହେଉ କିମ୍ବା ଅନେକ ଲୋକ ଆସିବା କଥା। ଯେଉଁ ଜିଲ୍ଲା ପ୍ରଶାସନରୁ ମଧ୍ୟ କୌଣସି ଲୋକ ଏଠାକୁ ଆସିନଥିବା ନାହାନ୍ତି ଅଭିଯୋଗ ଆଣିଛନ୍ତି ଏଇ ଗ୍ରାମ ଅଞ୍ଚଳର ଖାସ ତ। ହେଲେ ଦେଖନ୍ତୁ କି ପ୍ରକାର ହେଉଛି। ଆଉ ଏଠି ଯେଉଁ ଜଳବନ୍ଦୀ ଅଛି, ଏଇ ଜଳବନ୍ଦୀରେ କେବଳ ଆମେ ଦେଖିବାକୁ ପାଇଲୁ କେବଳ ଡଙ୍ଗା କେବଳ ବନ୍ଦ ହେଇଛି, ଆଉ କୌଣସି ଏଠି ସୁବିଧା କରାଯାଇ ନାହିଁ। ଯାହାକି ବ୍ଲକ ପ୍ରଶାସନ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ହଉ ହୁଅନ୍ତୁ, ଡାହା ଡାହା ମାରିକି ଯେଉଁ ଲୋକଙ୍କୁ ସଚେତନ କରିକି ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରାଯାଇଛି, ହେଲେ ମଧ୍ୟ ସେଇଟା ଆମେ ଯାହା ଦେଖିଛୁ ସେଥିରେ କୌଣସି ଜିନିଷ ମାନେ ଡଙ୍ଗା ଛାଡ଼ିଦେଲେ ଆଉ ଅନ୍ୟ ସୁବିଧା ବା ସୂଚନା ମଧ୍ୟ କି ସଚେତନ ମଧ୍ୟ କରାଯାଇ ନାହିଁ ବୋଲି ଯାହା ଏହି ପଡ଼ାପଦର ପଞ୍ଚାୟତବାସୀ ସାଂଘାତିକ ଅଭିଯୋଗ ଆଣିଥିଲେ। ଆମେ ସେଠିକି ଯାଇକି ଦେଖିଲୁ। ଆଉ ଏଇଟା ଏ ପ୍ରକାର ଯଦି କରିବେ, ବାତ୍ୟା ପାଇଁ ଯଦି ଏ ପ୍ରକାର କରିବେ, ଅବହେଳା କରିବେ କାର୍ଯ୍ୟ ପ୍ରତି, ସେ ପ୍ରକାର ଯଦି ରହିବ, ତାହେଲେ ଜନସାଧାରଣଙ୍କର ଧନ ଜୀବନ ବହୁତ ନଷ୍ଟ ହେବାର ସମ୍ଭାବନା ଅଛି। ଆଉ ଆମେ ଦେଖିଛୁ କିଛି ମାଣ୍ଡିଆ ହେଉ କିମ୍ବା ମକା ହେଉ କିମ୍ବା ଅନେକ ଜିନିଷ ନଷ୍ଟ ବି ହେଇଯାଇଛି, ଯାହାକି ଏଇ ଯେଉଁ ଇନ୍ଦ୍ରାବତୀ ଜଳ ତା ବୁଡ଼ିକି ରହିଯାଇଛି। ତ ଏଇଟା ମାଲିଗାଁ ପଞ୍ଚାୟତ ଏବଂ ପଡ଼ାପଦର ପଞ୍ଚାୟତର କିଛି ଗାଁର ଯେଉଁ ଚାଷୀମାନଙ୍କର କିଛି ନଷ୍ଟ ହେଇଯାଇଛି। ତ ସେଥିପାଇଁ ଆଉ ଭୟ ଭିତରେ ଏଇ ଅଞ୍ଚଳର ଲୋକ ପ୍ରାୟ ଅଛନ୍ତି, କିନ୍ତୁ ପ୍ରଶାସନ ଏଠି ପହଞ୍ଚି ନାହିଁ, କୌଣସି ସୁବିଧା କରିନାହାନ୍ତି। ତ ଏଥିପ୍ରତି ଯେଉଁ ଉଚ୍ଚସ୍ତରୀୟ ଅଧିକାରୀମାନେ ଅଛନ୍ତି, ଏହାକୁ ତର୍ଜମା କରି କାହିଁକି କରାଯାଇ ନାହିଁ, ତାହା ପ୍ରତି କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା।